ଶୀତ ଦିନ ଆସିବା କ୍ଷଣି ସୂର୍ଯ୍ୟଙ୍କର ପହିଲି କିରଣ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସୁବର୍ଣ୍ଣମୟ କରିଛି। ବଣ ପାହାଡ଼ ଘେରା କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ତ୍ତମାନ ପର୍ଯ୍ୟଟକଙ୍କର ମନ ମୋହିତ କରିବାରେ ଲାଗିଛି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ କୋରାପୁଟରେ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। ଓଡ଼ିଶାର ଭୂସ୍ୱର୍ଗ କୋରାପୁଟ, ଆଖି ଯୁଆଡ଼େ ବୁଲାଇଲେ ସବୁଜିମା। ସବୁଜିମାର ଏହି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ସବୁଆଡ଼େ କେବଳ ନୀଳ ଆକାଶ। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଏହି ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ କେହି କେହି କୋରାପୁଟକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କହିଥାନ୍ତି। ଶୀତୁଆ ସକାଳର ମଜା ନେଇଥାନ୍ତି ଲୋକେ, କିଏ ବ୍ୟାୟାମ କରି ତ ଆଉ କିଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଲଗାଇ ଏଠାରେ ବସନ୍ତି। ଏଠାରେ ସବୁ ଋତୁଠାରୁ ନିଆର ହେଉଛି ଶୀତ ଋତୁ। ଶୀତ ଋତୁରେ ତ ଶରୀରକୁ ସୁସ୍ଥ ରଖିବା ପାଇଁ ନିହାତି ଭାବରେ ବ୍ୟାୟାମ କରିବା ଦରକାର। ଯେଉଁଟାକି ସାର୍ମାନେ ଆସୁଛନ୍ତି ଆପଣ ଦେଖିପାରୁଥିବେ, ପ୍ରାୟ ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 60 ପାଖାପାଖି ସମସ୍ତେ, କିନ୍ତୁ ସମସ୍ତେ ଯେଉଁ ଆଗ୍ରହ ସହକାରେ ଆସୁଛନ୍ତି ଏଠିକି ବ୍ୟାୟାମ କରିବା ପାଇଁ ମୋ ସହିତ, ମୁଁ ସେମାନଙ୍କୁ ଶିଖେଇକି ମୋତେ ଭାରି ଖୁସି ଲାଗୁଛି। ସବୁ ପ୍ରକାର ବ୍ୟାୟାମ ଶିଖା ହେଉଛି, ଆମର ପାଦଠୁ ଧରିକି ମୁଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷକୁ ଷ୍ଟ୍ରେଚିଂ କରାହେଉଛି। ଯୁବପିଢ଼ିକୁ ମୁଁ କହିବାକୁ ଚାହିଁବି, ଦେଖନ୍ତୁ ଆଜିକାଲି ଏଭବ 40 ଯେଉଁମାନେ 40 କିମ୍ବା 40ରୁ ଉର୍ଦ୍ଧ୍ୱ ଯେଉଁମାନେ ହୋଇଯାଉଛନ୍ତି ସେମାନଙ୍କୁ ନିହାତି ଭାବରେ କିଛି ବ୍ୟାୟାମ ଦରକାର। କିନ୍ତୁ ଯୁବପିଢ଼ି ଯେଉଁମାନେ ବର୍ତ୍ତମାନ ମାନେ ଏକ ରକମ ଅଳସୁଆ ହୋଇସାରିଲାଣି, ଆଉ ପ୍ରାୟ ଦେଖିବାକୁ ଗଲେ ମୋବାଇଲରେ ମାତିକି ରହୁଛନ୍ତି 2 ପର୍ଯ୍ୟନ୍ତ, ମୁଁ ସେମାନଙ୍କୁ ଉପଦେଶ ଦେବାକୁ ଚାହିଁବି ଯେ ସେମାନେ ସକାଳୁ ଉଠନ୍ତୁ, ପ୍ରକୃତିକୁ ଉପଭୋଗ କରନ୍ତୁ, ଆଉ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ନିହାତି ଭାବରେ ସବୁଦିନ କିଛି ବ୍ୟାୟାମ କରନ୍ତୁ। ଶୀତର ଆଗମନରେ ଦେହ ଟିକେ ତ ଜାମ୍ ହୁଏ, ଆଉ ଧରଣୀରାଣୀ ମଧ୍ୟ ସଜ୍ଜିତ ହୁଏ ଯେ ଛୋଟ ଛୋଟ ଶିଶିର ବିନ୍ଦରେ, ଆଉ ଆମର ଏ କୋରାପୁଟ ଜିଲ୍ଲାର ଶୀତ ଆଉ ଟିକେ ଅଧିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦାରିଙ୍ଗବାଡ଼ି ଯାହା କୁହାଯାଉଛି, ଦାରିଙ୍ଗବାଡ଼ିଠୁ କୋରାପୁଟର ଶୀତ ବହୁତ କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ସମୟରେ ନିଜର ସ୍ୱାସ୍ଥ୍ୟକୁ ଟିକେ ଆମେ ଜାଗ୍ରତ କରିବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଆମର ଏଇ କୋରାପୁଟର ପ୍ରକୃତିକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ, ଏବଂ ସକାଳୁ ଆମେ ଉଠିକରି ଏସବୁ ପ୍ରକୃତିକୁ ଟିକେ ଆମେ ଉପଭୋଗ କରିବା ସଙ୍ଗେ ସଙ୍ଗେ ନିଜର ଶରୀର ପ୍ରତି ମଧ୍ୟ ଆମେ ଯତ୍ନବାନ ହୋଇପାରୁଛୁ। ଅଳସୀ ଫୁଲ ରୂପରେ ପ୍ରକୃତି ରାଣୀ ଏଠି ସୁନାର ଓଢ଼ଣୀ ଦେଇ ବସିଛି, ଆଉ ପବନର ଟିକିଏ ସ୍ପର୍ଶରେ ଏହି ଫୁଲର ମହକକୁ ଚାରିଆଡ଼େ ମହକି ଯାଉଛି। ଶୀତ ଆସିବା ପରେ ଏଠି ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ପର୍ଯ୍ୟଟକ କେତେବେଳେ ସେଲ୍ଫି ନେଇ ସ୍ମୃତି ସାଇତି ରଖେ ତ ଆଉ କିଏ ଉପଭୋଗ କରେ ମହକକୁ। ଏଇ ଅଳସୀ ଫୁଲ ଯାକ ଦେଖିଲୁ ତ ସିନ୍ ଯାକ ବହୁତ ଭଲ ଅଛି, ତ ଫଟୋ ଫଟୋ ଟିକେ ନେବୁ ବୋଲିକି ରହିଲୁ ଏଠି। ଆମ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଅଛି ଯେ ଆସନ୍ତୁ, ଏଇଠି ବହୁତ ସିନ୍ ଯାକ ଅଛି, ବହୁତ ପିକନିକ୍ ପ୍ଲସ୍ ଯାକ ବହୁତ ଅଛି, ତ ଆପଣମାନେ ଏଇଠି ବହୁତ ସିନେ ଅଛି ତ ଫଟୋ ଫଟୋ ଟିକେ ଉଠେଇବେ ଆଉ ବହୁତ କିଛି ଦେଖିପାରିବେ। ଆମେ ଯାଉଥିଲୁ କୋରାପୁଟ ଗାଁରୁ, ତ ଦେଖିଲୁ ବାଟରେ ରାସ୍ତା ସାଇଡ଼୍ରେ ଅଳସୀ ଫୁଲ ଅଛି, ତ ବାଧ୍ୟ ହେଲୁ ଟିକେ ଫଟୋ ଫଟୋ କାଢ଼ିବା ପାଇଁ। ଆଉ ପର୍ଯ୍ୟଟକମାନଙ୍କୁ କହିବି ଯେତିକି ଯେ କୋରାପୁଟ ବାହାରେ ଯେତିକି ଅଛନ୍ତି ଥରେ ଆସନ୍ତୁ କୋରାପୁଟ, ଏବେ ପିକନିକ୍ ଫିକନିକ୍ କରନ୍ତୁ, ଥଣ୍ଡା ଦିନ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଏଠି ଆସିକି ଫଟୋ ତା'ପରେ ଭିଡ଼ିଓ କେତେଟା କରିଲୁ ଆଉ ମଜା ନେଲୁ ଟିକେ, ଆଉ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ବହୁତ। ଶୀତୁଆ କାକରର ପତଳା ଚାଦରକୁ ଅଳସୀ ଫୁଲର ଅପୂର୍ବ ସମ୍ଭାର ପର୍ଯ୍ୟଟକଙ୍କୁ ମୋହିତ କରୁଛି। କିଏ ସେଲ୍ଫି ନେଇ ମଜା ଉଠାଉଛି ତ କିଏ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବସି ଉପଭୋଗ କରୁଛି। ଯିଏ ବି ଯାଉଛି ଏହି ବାଟରେ ଅଳ୍ପ ସମୟ ନ ଅଟକି ରହିପାରୁନାହିଁ। ଜୟପୁର ବରିଗମାରୁ
ଅମ୍ରିତ ଖୋସଲା ଅର୍ଗସ ନ୍ୟୁଜ୍।